ଭାଇର ବରାତି ଗାଡ଼ି ଡେକୋରେସନ୍ ଚାଲିଛି, ବିନତ ଆର୍ଟ୍ସ ଡେକୋରେସନ୍ କରୁଛନ୍ତି। ତ ଏଇ ଦେଖ ଭାଇ କେମିତି ଡେକୋରେସନ୍ ଚାଲି ହେଇଛି, ଆମ ଗାଁର ହିଁ ବିନୋଦ ନନା, ବହୁତ ବଢ଼ିଆ ହେଇଛି ଭାଇ ଡେକୋରେସନ୍। ନନା ପାଖକୁ ଆସିଛୁ, ଏବେ ମା ଗ୍ରାମୀଶ୍ୱରୀ ମେଳରେ ପୂଜା ହେବ, ତାପରେ ନନା ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ଦର୍ଶନ କରିସାରିଲା ପରେ ଆମେ ଏଠୁ ଯିବୁ, ମା ଗ୍ରାମେଶ୍ୱରୀ ମେଳରୁ ହିଁ ମାଟି ଖୋଡ଼ିକି ନେଇକି ଯିବାକୁ ପଡ଼େ, ଏକ ମୁହାଁ ହେଇକି, ତାପରେ ଆଣିକି ବେଦୀରେ ଆମର ରଖିବାକୁ ପଡ଼େ। ଭାଇର ବରାତି ବାହାରି ପଡ଼ିଲୁ ଆମେ, ଲିପୁ ନନାର ବର ଭେଷ ଆର ବରର ମେହଲି ଭାଇ ଚମକୁଛି ଭାଇ। ପୂଜା କରିସାରିଲା ପରେ ଆମ ବରତୀ ଗାଡ଼ି ବାହାରିବ ଏଠି। କାମତିଆ ଗୋଟି ବାଟରେ ଚାଉଳ ଦେଇକି ପୂଜା କରିକି ବରାତି ଗାଡ଼ି ଏବେ ବାହାରିବ। ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲା, ଦାଦା।
ଭାଇ ଆମ ବରାତି ଚାଲିଲା ରାତି 1 ବାଜିଗଲା ରେ ଭାଇ ପୁରା ହାର୍ଡ ହେଇଯିବ କରାର ପୁରା ଝାଳ ବାହାରି ପଡୁଛି ବାହାଘର ଯାଉଛୁ ଭାଇ ନେଚର ପୁରା ଏମିତି ହେଇଛି ଭାଇ ପୁରା ରୋଡ ବି ଏମିତି ହେଇଛି ଦେଖ एट हो भाई राइट साइड धर्माकांत रोड राइट साइड भाई चल राइट साइड राइट साइड ये 7 किलोमीटर भाई चलो भाई रण घंटा देखो रण घंटा Thank you.
Right, Sunyata.
ପାଞ୍ଚ ଯାଏ ଭାଇ। ଏଇଟା ହେଉଛି ଝିଅର ଘର ଗେଟ୍, ଗେଟ୍ରେ ଏପଟେ ଖାଇବା ଦିଆହେଉଛି। ଆମ ବନ୍ଧୁମାନେ ସମସ୍ତେ ଆସିକି ଖାଇସାରିଲେଣି ଭାଇ।
ଦେଖି ପାରୁଥିବେ ଗୋଟେ ମାମୁଁ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ, ସମସ୍ତେ ମାନେ ଝାଳରେ ପୁରା ଭିଜି ଯାଇଛନ୍ତି ଭାଇ, କେମିତି ଡ୍ୟାନ୍ସ ମାରିଛନ୍ତି ଭାଇ। ଭିଡ଼ିଓଟା ମୁଁ ଏଇଠି ରଖୁଛି, ନେକ୍ସଟ ପାର୍ଟ କରିବା ବାହାଘର ପାର୍ଟ, ଯାହାକି ଆମେ ସେଟା ଦେଖିବା ଖାଲି ବରାତି ପାର୍ଟ, ବହୁତ ଲମ୍ବା ହେଇଗଲାଣି, ତ ଏହି ଏତିକି ରଖିବା। ଭାଇ ମୋର ଭଉଣୀକୁ ଟିକେ ଦେଖିବା ଚାଲ, ଆଉ କୁଆଡ଼େ ବସିଛନ୍ତି, ଇଏ ବେଦି ଆମ ନନା ଆସିକି ତାକୁ ତିଆରି କରୁଛନ୍ତି, ଏପଟେ ଆମ ଭାଇ ଆଗ ଆଗ ଯାଉଛନ୍ତି। ଭାଇ ଚାଲ ଆମ ଭଉଣୀକୁ ଟିକେ ଦେଖିବା, ଆଉ କ'ଣ ରେ ବିଲେ ହସୁଛ ହଁ, ଏଇ ଯେ ମୋ ଭଉଣୀ। ଭାଇ ଆମ ତିନିଦିଆ ଘର ଝିଅଟେ, ତ ସେଥିପାଇଁ ଭଉଣୀ ଲାଗିବ ମୋତେ, ଯେହେତୁ ସାନ ଭଉଣୀ ତ ପୁରା ଖୁସିରେ ଅଛି, ତାକୁ ଛିଡ଼ା କରିକି ରଖିଦେଇଛନ୍ତି ଭାଇ।